ଆମେ ସବୁଦିନ ଘରେ ବୋଉ, ମୁଁ କି ଜେଜେମା, ମୁଁ ବସିକିରି ଖାଉ। ଆଜି ମୋର ଇଚ୍ଛା ହେଲା ଆମ ମନ୍ଦିର ସାଇବାବା ନନାଙ୍କୁ ଡାକିବାକୁ। ସେ ମନ୍ଦିର ସାଇବାବା ନନା ନୁହନ୍ତି, ସେ ମନ୍ଦିରର ପ୍ରାୟ ପୂଜା ଅନ୍ୟାନ୍ୟ ମନ୍ଦିର ମାନଙ୍କରେ ମଧ୍ୟ କରନ୍ତି। ତାଙ୍କର ଗୋଟେ ତାଙ୍କୁ ଆଜି ଇଚ୍ଛା ହେଲା ମୋର, ତାଙ୍କୁ ନିମନ୍ତ୍ରଣ କରିଛି। କିଛି ଆମର ବିଶେଷ ହେଇନି। ରାତିରେ ପରଟା ତରକାରୀ ଆଉ କ୍ଷୀରି। କ୍ଷୀରି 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 ତ ଦେଇନା, କ୍ଷୀରି ଦିଅ। ହଁ, ତେଣୁକରି ଆମର ଏତିକି ଖାଇବା ହେଇଛି। ମତେ ଟିକେ ଖୁସି ଲାଗେ ବେଳେ ବେଳେ ନନାମାନଙ୍କୁ କାର୍ତ୍ତିକ ମାସ ହେଲେ ଡାକିବାକୁ, ଆଉ ବେଳେ ବେଳେ ମଧ୍ୟ ଏମାନଙ୍କୁ ମଧ୍ୟ ମୁଁ ଡାକେ ଘରକୁ ଖାଇବାକୁ। ଯାହା ଯେମିତି ହଉ, ଏଇ ଗୋଟେ ଖୁସି କଥା। ତେଣୁ ଏଇଟା ଗୋଟେ ସ୍ନେହର ସମ୍ପର୍କ ଆଉ ଭଲ ପାଇବାର ସମ୍ପର୍କ, ଏଥିରେ କିଛି ନାହିଁ ଯେ ଗୋଟେ ମୁଁ ପୁଳାଏ ଜିନିଷ କରି ଯେ ନନାଙ୍କୁ ଡାକିଛି କଥା ନାହିଁ। ଯେତିକି ଜିନିଷ ଯେତିକି ପାରିଛି ସେତିକି କରିକିରି ଖୁସି ତ ଲାଗିବ। ବାସ୍, ରାତିରେ ବେଶୀ ନାହିଁ, ତରକାରୀ ଟିକେ ହେଇଛି, ପରଟା ହେଇଛି, ସିମେଇ କ୍ଷୀରି ହେଇଛି। ତେଣୁକରି ନନା ଆଜି ଆସିଛନ୍ତି, ମୋ ମନ ବହୁତ ଖୁସି। ବୋଉ ସଦାବେଳେ ବସେ, ଜେଜେମା ତ ସବୁବେଳେ ବସେ। କି ଯେ ବୋଉ ନ ବସିଲେ ସିଏ ବସେ, ଯିଏ ହେଲେ ବସେ, ଆମେ ବସୁ। କିନ୍ତୁ ଆଜି ଆଉ ଜଣେ ଅତିଥି, ତାଙ୍କୁ ଅତିଥି ଆଜି କାହିଁ କହୁଛି ଅତିଥି ବୋଲି ନା, ଯେହେତୁ ସେ ମନ୍ଦିରର ଜଣେ ନନା, ତେଣୁ ସେ ଆମ ଘରକୁ ଆସିଛନ୍ତି ମାନେ ନିଶ୍ଚିତ ଆମର ଅତିଥି। ଆମର ବାହାରେ ଆମର ସମ୍ପର୍କ ଯାହା ବି ଥାଉ, ସେ ମତେ ପଛରେ ଭାଇନା ଡାକି ପାରନ୍ତି, ଯାହା ଡାକି ପାରନ୍ତି, ମୋର ସେଥିରେ ଆପତ୍ତି ନାହିଁ। କିନ୍ତୁ ଆମ ଘରକୁ ଜଣେ ଆସିଛନ୍ତି ମାନେ ଆମର ସେ ଅତିଥି। ତେଣୁ ଅତିଥି ସତ୍କାର କରିବା ଆମର କର୍ତ୍ତବ୍ୟ। ନନା, ଖାଇବା ଆରମ୍ଭ କରନ୍ତୁ। ଆପଣ ଆରମ୍ଭ କଲେ ମୁଁ ଖାଇବି। ବହୁତ ବୟସ୍କ ଲୋକ, ସେ ତାର ରୁଟି କ୍ଷୀର ଭଜା ଖାଉଛି। ବଢିଆ ହେଇଛି ସବୁ, ବଢିଆ ହେଇଛି। ଯାହା ହଉ, ସେତିକି ମତେ ଖୁସି ଲାଗିଲା ଯେ ବଢିଆ ହେଇଛି। ଯୋଉ ଅତିଥିକି ଡାକିଛି ସେ ଶାନ୍ତିରେ ଗଣ୍ଡେ ଖାଇଲେ, ସେଇଟା ମୋ ପାଇଁ ଯଥେଷ୍ଟ। ଆଜ୍ଞା ନନା, ସବୁ ଠିକ ଠାକ ଅଛି ତ? ପୁରା ଫାର୍ଷ୍ଟ କ୍ଲାସ। ପୁରା ଫାର୍ଷ୍ଟ କ୍ଲାସ। ନନା ବି ଜାଣିଗଲେଣି ଡାଇଲଗ, ବୋଉ ବି ଜାଣିଗଲାଣି ଡାଇଲଗ। ତେଣୁ ମୁଁ ବର୍ତ୍ତମାନ ଖାଇକିରି ଆପଣମାନଙ୍କୁ କହୁଛି ତରକାରୀ ଆଉ ଏ ପରଟା କେମିତି ହେଇଛି। ପୁରା ଟେଷ୍ଟ। ଓ ଓ, ଫାର୍ଷ୍ଟ କ୍ଲାସ, ଫାର୍ଷ୍ଟ କ୍ଲାସ।